ଉତ୍ତରପ୍ରଦେଶରେ ଘଟିଛି ଗୋଟେ ଅଜବ ଘଟଣା। ଦିନେ ଚାରିଜଣ ଲୋକ ହାପୁରର ଗଙ୍ଗା ନଦୀ କୂଳରେ ଥିବା ବ୍ରିଜ ଘାଟ ଶ୍ମଶାନକୁ ଗୋଟେ ଡେଡ୍ ବଡି ନେଇ ଆସିଥିଲେ। ଆଉ କିଛି ନ କରି ବ୍ୟସ୍ତ ହୋଇ ସିଧାସଳଖ ଚାଲିଲେ ଶବକୁ ମୁଖାଗ୍ନି ଦେବା ପାଇଁ। ଆଉ ଏଇଟା ଦେଖି କର୍ମଚାରୀ ମାନଙ୍କର ସନ୍ଦେହ ହେଇଥିଲା। ଆଉ ସେଇମାନେ ଯେତେବେଳେ ଯାଇ ଚେକ୍ କରିଛନ୍ତି, ଜଣା ପଡିଛି ଯେ ଡେଡ୍ ବଡି ବଦଳରେ ସେଇଠି ଥିଲା ଗୋଟେ କଣ୍ଢେଇ। ଆଉ ଏତିକି ଭିତରେ 2 ଜଣ ଫେରାର ହେଇଯାଇଛନ୍ତି ଆଉ 2 ଜଣ ଧରା ପଡିଲେ। ଆଉ ଧରା ପଡିବା ପରେ ଜଣା ପଡିଛି, ଏଇ ସବୁ ଗୋଟିଏ ସ୍କାମ ଥିଲା। ଆଉ ୟା ପଛରେ ମାଷ୍ଟର ମାଇଣ୍ଡ ଥିଲା ଦିଲ୍ଲୀର ଜଣେ ବ୍ୟବସାୟୀ କୋମଲ ସୋମାନି। ନିଜର ଜଣେ କର୍ମଚାରୀଙ୍କ ନାଁରେ 50 ଲକ୍ଷ ଟଙ୍କାର ଲାଇଫ ଇନ୍ସୁରାନ୍ସ କରିଥିଲେ ଆଉ ପ୍ରାୟ ବର୍ଷେ ହେଲା ତାର ପ୍ରିମିୟମ ବି ଭରୁଥିଲେ। ଆଉ ଏଇ ସବୁ ବିଷୟରେ ସେଇ କର୍ମଚାରୀ କିଛି ବି ଜାଣିନଥିଲେ। ଆଉ ଏଇ କଣ୍ଢେଇକୁ ଜାଳି ସେଇ କର୍ମଚାରୀ ନାଁରେ ଡେଥ୍ ସାର୍ଟିଫିକେଟ ବାହାର କରି 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କ୍ଲେମ କରିବାର ଟାର୍ଗେଟ ରଖିଥିଲା। ଆଜିକାଲି ଲୋକମାନେ ଅଜବ ଅଜବ କ୍ରିଏଟିଭ ଫ୍ରଡ୍ କରୁଛନ୍ତି। ଆମ ଦେଶ ଅନ୍ୟ ବହୁତ ଜାଗାରେ ପଛେଇଲେ ବି ଆମ ଲୋକ ଫ୍ରଡ୍ କରିବାର ବହୁତ ଆଗୁଆ।